ବ୍ରହ୍ମପୁର ପରେ କନ୍ଧମାଳରେ ପୁଣି ବଳି ପଡ଼ିଲା ଆଉ ଏକ ନିରୀହ ଜୀବନ। କଣ୍ଟେନମେଣ୍ଟ ଜୋନକୁ ଆମ୍ବୁଲାନ୍ସ ନ ଆସିବାରୁ ଆଖି ବୁଝିଲା ସାତ ବର୍ଷର ଶିଶୁ। ରାଇକିଆ ବ୍ଲକ ସୁଗବାଡ଼ିରେ ଘଟିଛି ଏଭଳି ଅଭାବନୀୟ ଘଟଣା। କରୋନା ସଂକ୍ରମଣ ରୋକିବା ପାଇଁ ରାଇକିଆ ବ୍ଲକ କଣ୍ଟେନମେଣ୍ଟ ଜୋନ ଘୋଷଣା ହୋଇଛି। ସୁଗବାଡ଼ି ଗାଁର ସମୁନା ପ୍ରଧାନଙ୍କ ସାତ ବର୍ଷର ପୁଅ ବାଲେଙ୍କେଶ୍ୱରର ଦେହ ହଠାତ୍ ଅସୁସ୍ଥ ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସ ଡକାଇଥିଲେ। ହେଲେ ପାଟୁଳିଠାରେ ବ୍ଲକ ପ୍ରଶାସନ ତରଫରୁ କଣ୍ଟେନମେଣ୍ଟ ପାଇଁ ରାସ୍ତା ବନ୍ଦ ଯୋଗୁଁ ଆମ୍ବୁଲାନ୍ସ ଆସିନଥିଲା। ଶେଷରେ ଅସୁସ୍ଥ ଶିଶୁକୁ ଧରି ପରିବାର ଲୋକେ ପାଖାପାଖି 4 କିଲୋମିଟର ଚାଲି ଚାଲି ଆସି ଅଧ ଘଣ୍ଟା ପରେ ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ। ଏହାପରେ ଶିଶୁକୁ ଡାକ୍ତରଖାନା ନିଆଯାଇଥିଲା। ହେଲେ ସେତେବେଳକୁ ବହୁ ବିଳମ୍ବ ହୋଇଯାଇଥିଲା। ଡାକ୍ତରଖାନାରେ ପହଞ୍ଚିଲା ବେଳକୁ ଶିଶୁଟି ଆଖି ବୁଜିଦେଲା। ଏହାପରେ ଶବ ଘରକୁ ନେବା ପାଇଁ ମଧ୍ୟ ମହାପ୍ରୟାଣ ଗାଡ଼ି ମିଳିଲାନି। କଣ୍ଟେନମେଣ୍ଟ ଜୋନକୁ ଯିବା ପାଇଁ ଗାଡ଼ି ମନା କରିଦେଇଥିଲା। ଶେଷରେ ବାଇକ୍ରେ ଶବ ନେଇ ଘରକୁ ଆସିଥିଲେ ପରିବାର ଲୋକେ। ରବିବାର ମଧ୍ୟ ବ୍ରହ୍ମପୁରରୁ ସମାନ ଘଟଣା ସାମ୍ନାକୁ ଆସିଥିଲା। 20 ଘଣ୍ଟା ଧରି ପଡ଼ି ରହିଥିଲେ ଅଚେତ ବ୍ୟକ୍ତି। ଆମ୍ବୁଲାନ୍ସ ପହଞ୍ଚିଥିଲେ ବି କରୋନା ଭୟରେ କେହି ଛୁଇଁ ନଥିଲେ। ଫଳରେ ସେମିତି ରାସ୍ତା ଉପରେ ପଡ଼ି ପଡ଼ି ଶେଷରେ ଶିବପ୍ରସାଦ ପ୍ରାଣ ହରାଇଥିଲେ। ଆଉ ବ୍ରହ୍ମପୁର ଶ୍ରୀରାମନଗର ଅଞ୍ଚଳର ଏହି ଘଟଣା ଘଟିବାର 24 ଘଣ୍ଟା ନପୂରୁଣୁ ପୁଣି ସାମ୍ନାକୁ ଆସିଛି ଆମ୍ବୁଲାନ୍ସର ଅବହେଳାର ଆଉ ଏକ ଚିତ୍ର। ଏବେ ପ୍ରଶ୍ନ ଉଠୁଛି, କଣ୍ଟେନମେଣ୍ଟ ଜୋନରେ ଜରୁରୀ ସେବାକୁ ଅନୁମତି ରହିଛି, ତାହେଲେ ଆମ୍ବୁଲାନ୍ସ ଗଲା ନାହିଁ କାହିଁକି? ଆଉ ଯଦି କଣ୍ଟେନମେଣ୍ଟ ପାଇଁ ରାସ୍ତା ବନ୍ଦ ଥିବାରୁ ଗାଡ଼ି ଯାଇପାରିଲେନି, ତାହେଲେ ଏଭଳି ଘଟଣା ପାଇଁ ଦାୟୀ କିଏ? କରୋନା କଟକଣା ମାନିବା ଏକଥା ଠିକ, ଲୋକଙ୍କ ଜୀବନଠୁ ଅଧିକ ଜରୁରୀ କ'ଣ? କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଦ ଅର୍ଗସ୍ .ଇନ୍।